ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଏଇ ଓଡ଼ିଆ ଅସ୍ମିତା କ'ଣ? ଏଇ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କେତେ କ'ଣ ଘଟିଗଲା, ବହୁତ ବଡ଼ ପରିବର୍ତ୍ତନ ହେଇଗଲା। ତଥାପି ଇଏ କ'ଣ ଆମ ଓଡ଼ିଆ ଅସ୍ମିତା? ଆମର ନିଜର ସ୍ୱାଭିମାନ ବୋଲି ଆମେ କିଛି ନାହିଁ? ଆମକୁ ଯିଏ ଯେମିତି ପ୍ରଭାବିତ କଲା ଆମେ ସେମିତି ଚାଲିବା? ଆମର ଆତ୍ମାର ଡାକ, ଆମ ଆତ୍ମାର ଆବାଜ ବୋଲି କିଛି ନାହିଁ? ଆମେ କ'ଣ ଏମିତି ପରର ପ୍ରରୋଚନାର ଶିକାର ହେବା? ଅନ୍ୟମାନେ ଆମକୁ ଯେଉଁ ବାଟ ଦେଖେଇବେ ଆମେ ତାଙ୍କ ପାଇଁ ଡେଇଁବା? ଆମେ ପରା ଉତ୍କଳ ସନ୍ତାନ, ଆମେ ପରା ଉତ୍କଳ ସନ୍ତାନ। ଆମର ନିଜର ସ୍ୱାଭିମାନ, ଆମର ପୂର୍ବପୁରୁଷର ଗାରିମା, ଆମର ପ୍ରଥା ପରମ୍ପରା କେତେ ପୁରାତନ। ଆମର କ'ଣ ନିଜର କିଛି ବୋଲି ନାହିଁ? ଆମେ ଅନ୍ୟ କଥାକୁ ଶୁଣିବା? ଆମେ ଆମ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା? ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ, ତୁପରା ବୋଲାଉ ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ତୋ ପୂର୍ବପୁରୁଷ ବୀରପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି। ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଓରସେ ଜନ୍ମ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସାରି। ତୁମନେ ଭାବୁଛୁ, ତୁମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧାନ। ତୋଷାମଦ ଅଟେ ଅନ୍ଧାର ଗୋହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାସେ, ଅକାତରେ ତାକୁ ନାସେ। ତୋଷାମଦିଆ ଛାଡ଼, ନିଜ ଆତ୍ମାର ଆବାଜରେ କାମ କର, ଅସ୍ମିତା ବଜାୟ ରଖ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ନିଜର ଅଛି, ଆମର ନିଜସ୍ୱତା ଅଛି, ଆମେ କାହା ପ୍ରରୋଚନାର ଶିକାର ହେବା ନାହିଁ। ଇଏ ଗୋଟେ ସାଧାରଣ ଲୋକର ଆବାଜ।